ଓରିଆ ତ ବାଜୁଛି, ଇଆଡ଼େ କଥା କହୁଛୁ, ପକେଟରେ ହାତ ବଜାଉଛୁ। ଦେଖୁଥିଲି ପକେଟରେ କ'ଣ ପୁରେଇଛ। କିଛି ଆଣିଲ, ମୋ ଦେହ ତ ଖରାପ, କ'ଣ ଆଣିବି। ଏ ମା, ବଢିଆ ଯନ୍ତ୍ର ଯୋଡ଼େ ଆଣିଛ। ଆମେ ପରା ବାଛି ବାଛି ଆଣିଛୁ, ସେଇଥିପାଇଁ ଭଲ ଲାଗୁଛି। ଧନ୍ୟ କହିବ ତମ ଚଏସକୁ। ରାତିରେ ସିନା ୟା ରଙ୍ଗୁଟା ଆଖିକି ଭଲ ଦେଖାଯାଉ ନାହିଁ, ନାହେଲେ ବସିବାକୁ ବଢିଆ ନରମା ହେଇଛି। ବଢିଆ ବୁଝିଲୁ ନାଣ୍ଡି। ହେଲୋ ନାଣ୍ଡି। ଆଜ୍ଞା। ଆଉ ଗୋଟେ ହେଲେ ସେଇଟା କ'ଣ ସେତେ ବାଟରେ ପାଇଲାଣି, ମୁଁ ଦୂରୀ ନ ପାଇଲି। ମଉସା, ହଁ ମୁଁ ଜାଣିପାରିଲିନି ଲାଗିଛି। ଦେଖିବା କେମିତି ଗଡ଼ୁଛି ଏଇଟା। ହଁ, ଏଇଟା ନୁଣି ବେଙ୍ଗ ଭଳିଆ ଚାଲିଯାଉଛି। ଏ ବଢିଆ ହେଲା, ବୁଝିଲୁ ନାଣ୍ଡି। ତୁ ଗୋଟେ କାମ କର, ମୁଁ ଇଏ ଷ୍ଟୁଲ ଉପରେ ବସୁଛି, ତୁ ପଛପଟୁ ଠେଲିଦେ ଯେ ସେ ଯାଇ ଆମ ରୋଷେଇ ଘର ପାଖେ ଲାଗିବ, ମୁଁ ସେଇଠି ଖୋକି ହାତରୁ ଚା ପିଇବି ହେଲା। ତମେ ବୁଢା ଲୋକ, ଏ ଷ୍ଟୁଲରେ ବସିଲେ କାଳେ ଗଡ଼ିଯିବ, ବରଂ ତମେ ଚାଲି ଚାଲିଆ ରୋଷେଇ ଘରକୁ ଯାଅ, ମୁଁ ଏ ଷ୍ଟୁଲଟା ଧରି ଭିତରକୁ ନେଇଯାଉଛି। ହଁ ଲୋ, ମୁଁ ତ ବୁଢା ଲୋକ, ଭିଡ଼ୁକୁ ନୁହଁ। ସେ କାଳେ ଜୋରେ ଚାଲିଯିବ, ମୁଁ ଗଡ଼ି ପଡ଼ି ପଡ଼ିଯିବ ପରା। ମୁଁ ବା ଏତେ ଜୋରେ ପଡ଼ିଲି, ତାହେଲେ ମୁଁ ଚାଲିଲି। ହଁ ଯାଅ, ତୁ ରହ। ହଁ, ତୁ ରହିବୁ ନା? ହଁ ରହିଛି। ମୋ ସାଙ୍ଗେ ଚାଲ ନା। ମୁଁ ଯିବି ନାହିଁ, ତମେ ଯାଅ। ନା, ତୁ ଯିବୁ ନା? ତୁ ଯାଅ, ଅପା ସିଆଡ଼େ ଚା କରୁଥିବ, ପିବ ଯାଅ। ଆରେ ଏଟା କେମିତି ଗଡ଼ୁଛି ଟିକେ ଦେଖିପାରିଲିନି, ଏଇଟା କ'ଣ ଏମିତି ଗଧିଆ ପିଠିଆ ହେଇଛି, ଗୋଟେ ପଟ ଉଚ୍ଚା ଗୋଟେ ପଟ ନିଚା, ସମାନିଆ ଦେଖି ଆଣିଲୁ ନା? ଦେଖିବା କେମିତି ଗଡ଼ୁଛି, ଦେଖିବା ରେ ଚକା ପୁରା ଫ୍ରି ଅଛି। ବଞ୍ଚିଗଲା ମଣିଷ, ଗୋଟେ ମାରିଦେଲା ମୋର। ତତେ ଟିକେ ନାଜ ମନୁନା କହୁଛୁ, ବଞ୍ଚିଗଲା ମଣିଷ କ'ଣ ଆଉ କହିଥାନ୍ତି। ଶଳା, ମୁଁ ପରା ମରି ସାରିଲି, ସେଇଥିପାଇଁ ପରା ଘୋଡ଼ାଇକି ରଖିଛୁ ଆମେ। ଶଳା, ମାରିଦେଇ ସାରିଲି ମୋତେ। ଶଳା, ମୁଁ ବୁଢ଼ାଟା ମଣିଷ ନୁହେଁ, ଗୋଟେ ପଟେ ବୁଲୁ ଜଳ ହାତୀ, ଖାଇବାକୁ ଦେଇ ସେଇଥିପାଇଁ ସେଇଭଳିଆ କରୁଛି। ତା ଓଜନ 1.5 କ୍ୱିଣ୍ଟାଲରୁ ଅଧିକା ହବ, ମୋ ସ୍ପାଇନାଲ କର୍ଡ ବେଣ୍ଡ କରିଦେଲା। ତମେ ଜମା ବ୍ୟସ୍ତ ହନି, ମୁଁ ସୋରିଷ ତେଲ ରସୁଣ ଗରମ କରି ତମ ମଝି ଶିରାରେ ଘଷିଦେ ପୁରା ସାଇଜ୍। ମୋ ନାକରେ ମାଡ଼ ହେଇଛି, ମାରିବ ନା? ହଁ, ଭଲ ଲାଗି ମାରିଦେଇକି ସାଇଜ୍ କରିଦେ। ଅପା, ମଉସା କୁଆଡ଼େ ଗଲେ? ଲୋ, ବାପାଙ୍କୁ ଏମିତି ଚା ଦେଇଛି ଯେ କାଳେ 6 ଘଣ୍ଟା ପିଇବେ ପୁରା ପୁରା ଦେଖିକି ଦେଇଛି। ଏ ଏ ଶୁଣ, ବୁଢ଼ା ଚା ପିଇବା ଭିତରେ ଆମ ବାକି କାମ ତକ ସାରିଦିଅ। ବାକି କାମ କ'ଣ? ହେ, ବାକି କାମ କ'ଣ ଜାଣିପାରୁନି, କହିଲା ବାକି କାମ କ'ଣ? ବେ ହନିମୁନ୍ ପରା ଯାଏ ବାକି ଅଛି, ହେଇପାରିନି। ଖୋକାଇ, ଏଥର ଭାଇ ଡାକି ଦଉ, ତମେ ଗୋଟେ କାମ କର, ତମେ କୁଆଡ଼େ ଯାଉଛ ଯାଅ, ଆମେ ଦୁଇ ଜଣ ଚନ୍ଦ୍ରକାଞ୍ଜନ ଚାଲିବ। ହାତୀ ନା ନା, ହାତୀ ଆମକୁ ଜଗିବେ କିଛି ନାହିଁ, ସମସ୍ତେ ଏଇଠି ଏଇଠି ଏଇ ଘର ହନିମୁନ୍ ସାରିଦିଅ ଏଇ ଘରେ। କିଏ ବେହିଆଟା କିରେ କ'ଣ ବେ, କିରେ ଗୋଟାଏ ରୁମ୍ରେ ଦୁଇ ପେର ହନୁମାନ କେମିତି ହବ? ବେ ବୁଦ୍ଧି ଥିଲେ ସବୁ ହବ। କେମିତି? ଗୋଟେ ବେଡ୍ସିଟ୍ ଟାଙ୍ଗିଦେବା ଦୁଇ ଭାଗ। ହଁ ହଁ ବା, ତୁ ଆମକୁ ଏ ରୋଡ଼ କର ବଞ୍ଜାରା ଭାବିଲୁ ଆଉ କ'ଣ କହୁଛୁ ତୁ? ଛାଡ଼ ଛାଡ଼, ତମେ ବଡ଼, ତମେ ଏ ରୁମ୍ର, ଆମେ ଦୁଇ ଜଣ ସେ ଗୁହାଳକୁ ଚାଲିଲୁ ଆଉ। ଖୋକି, ତୋ ଡେରି କରିଲ, ଖୋକି ଜଲ୍ଦି ଚାଲିଆ। ମୋ ଝିଅ ମରିଯିବ, ମରିଯିବ ଶଳା, ଏଇ ବୋଧେ ପ୍ରେମ। ସାର୍, ଆମକୁ ଆଶୀର୍ବାଦ କରନ୍ତୁ। ହଁ,
ଆମେ ଯେମିତି ଆପଣ ଦୁଆର ମୁହଁରେ ଗୋଟେ ସତ୍ୟନାରାୟଣ ପାଲା କରିପାରୁ, କାହିଁ ପାଲା ତୋ ଦୁଆର ମୁହଁରେ କରିଲ? ମୋର ଆଉ ଦୁଆର ଆଇଲା କଣ? ମୋ ଶାଳୀର ପୁଅ ନା କଣ? ତୋ ସତ୍ୟନାରାୟଣ ଆପଣଙ୍କର ଯାହା ହଉ, ତୁ ଏକୁଟିଆ ଚାଲାକି ଛୁଆଟା ଆଉ। ହଁ ବାପା। ହଁ ନାଇଁ ସାର, ନାଇଁ ସାର ନୁହଁ, ସେ ବାପା, ସେ ବାପା ଡାକେ। ବାପା କହ, ଆମକୁ ଆଶୀର୍ବାଦ କରନ୍ତୁ ବାପା। ସଲା ଯିବ, ଆମେ ଯେମିତି ଆପଣଙ୍କ ନାରୀ ଜାତୀୟ ପତାକା ଉଡ଼େଇ ଉଡ଼େଇ ତ ସାରିଲଣି, ଆଉ ଉଡ଼େଇବ କ'ଣ? ଯାହା ମୋତେ ବଞ୍ଚେଇ ଦେଲୁ ପୁଅ, ନହେଲେ ଏ ଜିନିଷକୁ ମୁଁ କେଉଁଠି ଦେଇଥାନ୍ତି? ବଞ୍ଚେଇ ଦେଲୁ ଭଗବାନ, ତୋ ଦୀର୍ଘ ଜୀବ କରନ୍ତୁ। ହେ ବସୁଧ୍ୟା, ଫାଟି ଯାରେ ମୁଁ ଗଳି ପଡ଼େଇ।